ଆଜ୍ଞା ମତେ ଘର ଦେବ ବୋଲି ଏଇ ଦୁର୍ଗା ଘରଟି ନିୟମ କଲେ ରାଜା ସ୍ୱାଇଁ ନିୟମ କଲେ କହିଲେ ତତେ ମୁଁ ଘର ଦେବି ମୁଁ ଆଜ୍ଞା 20 ବର୍ଷ 30 ବର୍ଷ ହେଲା ଭଙ୍ଗା ଚାଳରେ ନିୟମ କରିଥିଲେ ଏଇ 8-9 ବର୍ଷ ହେଲା ନିୟମ କରିଥିଲେ କହିଲେ ମୁଁ ତତେ ଘର ଦେବି ତୁ ବ୍ୟସ୍ତ ହନି ଘର ଦେଲି ଦକ୍ଷିଣ କାଳୀ ମନ୍ଦିରର 50,000 ଟଙ୍କା ସାଙ୍କ୍ସନ କରିଥିଲି ମାଗି ଯାଚିକି 50,000 ଟଙ୍କା ବି ବ୍ଲକ କରି ତାକୁ ରଖିଲେ ଚେୟାରମ୍ୟାନ ଫେୟାରମ୍ୟାନ ସମସ୍ତେ ଏକଜୁଟ ହେଇ ଟଙ୍କା ଦେଲେନି କିନ୍ତୁ ଘର ଦୁଇ ଦୁଇଟା ଭଉଣୀ ମୋର ଭଙ୍ଗା ଚାଳିଆରେ ରହିଛି ଇନ୍ଦିରାବାସ ପାଉନି ଏ କୁମାରପୁର ଚେକିଂ ଚାଲୁ 4-4 ବାପ ପୁଅ ପାଇଛନ୍ତି ଝିଅ ପାଇଛନ୍ତି କିନ୍ତୁ ଗରିବ ଲୋକକୁ ନାହିଁ ମୋ ନାଁ ଜୟପୁର ରାଜା ସ୍ୱାଇଁ ଏଇଠି ଆସିଲେ କଣ ପଚାରିବେ ସପୋଜ୍ ଏଇଠି ମୁଁ ରାଜା ସ୍ୱାଇଁ ଛିଡ଼େ ଆପଣ ମତେ କଣ କହିବେ ଆପଣଙ୍କୁ ପଚାରିବି ଆପଣ ବେଇମାନ କୁତା ତମ ଜବାବ ଠିକ ନାହିଁ ତମେ ନିୟମ ଦ୍ରୋହୀ ମୋର ଆଜ୍ଞା ମା ହିସାବ କରିବେ ହିସାବ କରିବେ ମା ହିସାବ କରିବେ ମା ହିସାବ କରିବା ବିଚାର ମାଙ୍କ ଆଗରେ ମିଛ କହି ମାଙ୍କ ଆଗରେ ମିଛ କହିଛନ୍ତି ମାଙ୍କୁ ବି ଡରୁନି ମାଙ୍କର ବି ଋଣୀ ମୁଁ ସେ ଭଙ୍ଗା ଚାଳିଆରେ ପଡିଛି କହିଲେ କୋଉ ମିଡିଆ କାହାକୁ କହିବୁ ତୋର କିଏ ଘର କରିବ 4 ୱାର୍ଡରେ ମୋ ନାଁ ଜୟକୃଷ୍ଣ ସାହୁ ଇଏ ସମସ୍ତଙ୍କ ସହିତ ଏହା ହଉଛି ଆଜ୍ଞା ହଁ ମାଉସୀ କଣ ହେଇଛି ସାର ମୁଁ ମଞ୍ଚେଶ୍ୱର ପଞ୍ଚାୟତ ରହିଛି 9 ୱାର୍ଡ କଣ ହେଇଛି ମାଉସୀ ମତେ ଘର କହି ମୋଠୁ ନେଖାନେଖି କରିକି ନେଲେ ରାଜା ସ୍ୱାଇଁ ତାଙ୍କ ଲୋକମାନେ ଆମ ସରପଞ୍ଚ ସରପଞ୍ଚ ବିଟୁଆ ସେଠୁ ତା କତିକି ଗଲା ବେଳକୁ ଭୋଟ ବେଳେ ନେଖାନେଖି କରିକି ନେଲା ଆଉ ଭୋଟ ବେଳେ ସରିଗଲା ଠୁ ତା କତିକି ଗଲା ବେଳକୁ କିରେ ଘର କାହିଁ ଘର ଆଉଛି ସାର ସେ କାଟି ଦେଉଛନ୍ତି ମତେ କାଟିକି ଅନ୍ୟ ଲୋକଙ୍କୁ ଆପଣ କାହିଁ କାଟୁଛନ୍ତି ଆପଣ ତାଙ୍କ ପ୍ରଶ୍ନ କହିଲେ ହଁ ଆରେ କାହିଁ କାଟୁଛ ନା ଆମେ ଭୋଟ ଦେଲା ବେଳେ ପଇସା ଦେଇକିରି ଭୋଟ ଆଣିଲୁ ତମକୁ କଣ ଦବୁ ତମେ ଆମ ଦଳୀୟ ଲୋକ ନୁହଁ ଦଳୀୟ ଲୋକ ନହେଲେ ଭୋଟ ମିଳିବନି जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।